ନମସ୍କାର। ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ଦିଲ୍ଲୀରେ ପୁଣି ଜିତିଲା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ତୃତୀୟ ଥର ପାଇଁ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଚଣ୍ଡ ବିଜୟ ପରେ ସମର୍ଥକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାକୁ ଦେଶ ଓ ଦିଲ୍ଲୀବାସୀଙ୍କ ବିଜୟ ବୋଲି ସେ କହିଛନ୍ତି। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଏବେ ସେହି ଦଳକୁ ଲୋକେ ଜିତାଇବେ ଯିଏ ଜନତାଙ୍କ ପାଇଁ କାମ କରିବ, ଯିଏ 24 ଘଣ୍ଟା ଭଲ ବିଜୁଳି ସ୍ୱାସ୍ଥ୍ୟସେବା ଯୋଗାଇବ। କେଜରିୱାଲ ହନୁମାନଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭଗବାନ ହନୁମାନଙ୍କର ପ୍ରସଙ୍ଗ ଖୁବ୍ ଉଠିଥିଲା। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଉପରେ ହନୁମାନଜୀଙ୍କ ଅପମାନ କରିଥିବା ଅଭିଯୋଗ ମଧ୍ୟ କରିଥିଲେ। ନମ୍ବର ଟୁ, 19 ମ୍ୟାଟ୍ରିକ୍ ପରୀକ୍ଷା, ନୋଡାଲ ସେଣ୍ଟରକୁ ଗଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ଫେବୃଆରୀ 19 ମ୍ୟାଟ୍ରିକ୍ ପରୀକ୍ଷା ହାତରେ ଆଉ କମ୍ ସମୟ ବାକି ଥିଲାବେଳେ ପରୀକ୍ଷାର ସୁପରିଚାଳନା ତଥା ତଦାରଖ ପାଇଁ ସ୍କ୍ୱାଡ୍ ବ୍ୟବସ୍ଥାର ସୁଦୃଢ଼ କରାଯାଇଛି। ଏଥର ଫ୍ଲାଇଂ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ରେ କଲେଜ ଅଧ୍ୟାପକ ଓ ରିଡରମାନଙ୍କୁ ସାମିଲ କରାଯିବ। ସେମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ତଦାରଖ ଲାଗି ସ୍କ୍ୱାଡ୍ର ସାମିଲ ହୋଇ ବିଭିନ୍ନ କଲେଜ ଗସ୍ତ କରିବେ। କପି ରୋକିବା, CCTV ଯାଞ୍ଚ, ପରୀକ୍ଷା ପରିଚାଳନା ଆଦି ବିଷୟରେ ଯାଞ୍ଚ କରିବେ। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅଧ୍ୟାପକ ଓ ରିଡରମାନଙ୍କର ତାଲିକା ଜାରି ହୋଇଛି। ସ୍କ୍ୱାଡ୍ରେ ବିଭିନ୍ନ ସାମିଲ ହେବା ପରେ ପୂର୍ବରୁ ସେମାନେ କିଭଳି ତାଲିମ ନେବେ ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅନୁରୋଧ କରାଯାଇଛି। ନମ୍ବର ଥ୍ରୀ, ଟ୍ରାଫିକ୍ରେ ଫସିଲା ଆମ୍ବୁଲାନ୍ସ, ପ୍ରାଣ ହରାଇଲେ ଶିଶୁ। ଏକ 5 ବର୍ଷର ଶିଶୁକୁ ପ୍ରବଳ ବାନ୍ତି ହେଉଥିଲା। ପରିବାର ଲୋକେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର କ୍ୟାପିଟାଲ ହସ୍ପିଟାଲକୁ ତାକୁ କଟକ SCBରୁ ରେଫର କରିଥିଲେ। ପରିବାର ଲୋକେ ଶିଶୁଟିକୁ SCB ନ ନେଇ ପଟିଆ ଅଞ୍ଚଳରେ ଥିବା ଘରୋଇ ହସ୍ପିଟାଲକୁ ଆମ୍ବୁଲାନ୍ସରେ ଆଣୁଥିଲେ, କିନ୍ତୁ ରାସ୍ତାରେ ଟ୍ରାଫିକ୍ ଜାମ୍ ଯୋଗୁଁ ଆମ୍ବୁଲାନ୍ସ ଫସିଯାଇଥିଲା। ଆମ୍ବୁଲାନ୍ସଟି ରାସ୍ତାରେ ପ୍ରାୟ ଘଣ୍ଟାଏ କାଳ ଫସି ରହିବାରୁ ଠିକ୍ ସମୟରେ ଶିଶୁଟି ହସ୍ପିଟାଲରେ ପହଞ୍ଚି ପାରିନଥିଲା। ହସ୍ପିଟାଲ ପହଞ୍ଚିଲା ବେଳେ ବିଳମ୍ବ ହେବାରୁ ଶିଶୁଟିକୁ ଅଧା ରାସ୍ତାରେ ପ୍ରାଣ ହରାଇଥିଲା। ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ନମ୍ବର ଫୋର୍, ଶିକ୍ଷିତ ପିତାମାତାଙ୍କର ଅଶିକ୍ଷିତ କାର୍ଯ୍ୟ। ସାତ ବର୍ଷର ଶିଶୁପୁତ୍ରକୁ ପିତାମାତାଙ୍କର ଅକଥନୀୟ ଅତ୍ୟାଚାର। ପାଠ ନ ଆସିବାରୁ 7 ବର୍ଷ ଶିଶୁପୁତ୍ରକୁ ନିର୍ଧୁମ ଛେଚିବା ପରେ ଲଙ୍ଗଳା କରି ପିଠିରେ ଗଧ ଲେଖି ଘରୁ ବାହାର କରିଦେଲେ ପିତାମାତା। ଏଭଳି ଅମାନସିକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ତେଲକୁଇ ବ୍ଲକ ଅଞ୍ଚଳରେ। ଲଙ୍ଗଳା ଅବସ୍ଥାରେ ବଜାର ମଧ୍ୟରୁ ପିଲାଟି କାନ୍ଦୁଥିଲା ବେଳେ ସ୍ଥାନୀୟ ଲୋକେ ପିଲାଟିକୁ ଉଦ୍ଧାର କରି ପୁଲିସ ଜିମାରେ ଦେଇଥିବା ଜଣାପଡ଼ିଛି। ତେବେ ପୁଲିସ ଘଟଣାର ତଦନ୍ତ କରିବା ପରେ ଜାଣିବାକୁ ପାଇଛି ଯେ ଶିଶୁପୁତ୍ରର ମା ତେଲକୋଇ ବ୍ଲକ ପ୍ରାଣୀ ଚିକିତ୍ସାଧାରୀ ଭାବେ କାର୍ଯ୍ୟ କରୁଥିଲା, ବାପା ଜଣେ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ନମ୍ବର ଫାଇଭ୍, ଓଏଲ୍ଏକ୍ସରେ ସୁନା ଚେନ୍ ବିଜ୍ଞାପନ ଦେଇ ଫସିଲେ ଯୁବତୀ। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି କରିବା ପାଇଁ ଲୁଟ୍ର ଶିକାର ହେବା ଘଟଣା ଅନେକ ଥିଲାବେଳେ ଆଜି କିନ୍ତୁ ସୁନା ଚେନ୍ ବିକିବା ପାଇଁ ବିଜ୍ଞାପନ ଦେଇ ଜଣେ ଯୁବତୀ ଫସିଛନ୍ତି। ବାଲୁଗାଁର ଅର୍ପିତା ବରାଳ ୟୁନିଟ୍ 1ରେ ଥିବା ନିବେଦିତା ଓମେନ୍ସ ହଷ୍ଟେଲରେ ରୁହନ୍ତି। ସେ ତାଙ୍କର ଏକ ସୁନା ଚେନ୍ 40,000 ଟଙ୍କାରେ ବିକ୍ରି କରିବା ପାଇଁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ। ଗତକାଲି ଏହି ବିଜ୍ଞାପନ ଦେଖି ଦୀପୁ ସମ୍ପୃକ୍ତ ଯୁବତୀକୁ ଯୋଗାଯୋଗ କରିଥିଲା। ସକାଳେ ସୁନା ଚେନ୍ ଦେଖି ସନ୍ଧ୍ୟାରେ ପଇସା ନେଇ ଆସିବ ବୋଲି କହିଯାଇଥିଲା। ସନ୍ଧ୍ୟାରେ ସେ 20,000 ଟଙ୍କା ଧରି ଅର୍ପିତାଙ୍କ ପାଖରେ ପହଞ୍ଚିଲା। ବାକି 20,000 ଟଙ୍କା ଏଟିଏମ୍ରୁ ଉଠାଇବା ପାଇଁ କହିଥିଲା। ସେଥିପାଇଁ ସେ ଅର୍ପିତାଙ୍କୁ ବାଇକ୍ରେ ବସାଇ 9 ତାଲା ପାଖରେ ଥିବା ଏଟିଏମ୍କୁ ଯାଇଥିଲା। କିଛି ସମୟ ଏଟିଏମ୍ ଭିତରେ ରହିବା ପରେ ବାହାରି ଆସି ଟଙ୍କା ନ ଉଠିବା ଥିବା କହିଥିଲା। ତେବେ କ୍ୱାର୍ଟର୍ସ ପାଖରେ ଦେବ ବୋଲି କହି ଅର୍ପିତାଙ୍କୁ ଗାଡ଼ିରେ ପୁଣି ବସାଇ ପୁରୁଣା ଏଜିକଲୁନ୍କୁ ଆଣିଥିଲା। ସେଠାରେ ଥିବା ଏକ କ୍ୱାର୍ଟର୍ ସାମ୍ନାରେ ରଖି ଭିତରେ ମାଆକୁ ଦେଖାଇବାକୁ ଚେନ୍ ମାଗିଥିଲା। ଅର୍ପିତା ନ ଦେବାରୁ ତାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇ ପଳାଇଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଅନୁସନ୍ଧାନ କରି ଆଜି ଅଭିଯୁକ୍ତକୁ ଗିରଫ କରିଛି। ନମ୍ବର ସିକ୍ସ, ବିପର୍ଯ୍ୟୟ ପରିଚାଳନା ନେଇ ଭୁବନେଶ୍ୱରରେ ଆରମ୍ଭ ହୋଇଛି 2 ଦିନିଆ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। ଆଜି ଭୁବନେଶ୍ୱରରେ ମେଫେୟାର ହୋଟେଲରେ ଏକ ଏକ୍ସରସାଇଜ୍ ହୋଇଛି। ବାକି 2 ଦିନ ପୁରୀ ରାମଚଣ୍ଡୀରେ ହେବ ଏକ୍ସରସାଇଜ୍। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ବିପର୍ଯ୍ୟୟ ସମୟରେ ଐତିହ୍ୟ ସ୍ଥାନଗୁଡ଼ିକରେ କିଭଳି ଅଧିକ ସୁରକ୍ଷା କରାଯାଇପାରିବ ସେ ନେଇ ବିମ୍ଷ୍ଟେକ୍ରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି NDRF DG। ବିଶ୍ୱ ଐତିହ୍ୟ ଓ ପ୍ରତ୍ନତାତ୍ତ୍ୱିକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରାଯାଇଛି, ତେଣୁ ଏହାର ମୁକାବିଲା ପାଇଁ ସବୁ ରାଷ୍ଟ୍ର ଆଗେଇ ଆସିବା ଆବଶ୍ୟକ ବୋଲି କହିଛନ୍ତି NDRFର DG ସତ୍ୟନାରାୟଣ ପ୍ରଧାନ। ଏଥିପାଇଁ ଆଜିଠୁ 2 ଦିନ ପାଇଁ ଓଡ଼ିଶାରେ ହେବ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହର ମକ୍ ଡ୍ରିଲ୍। ନମ୍ବର ସେଭେନ୍, ଆଜିଠାରୁ ଜୋରଦାର ହେବ କଟକ ମେଡ଼ିକାଲ ସମ୍ପ୍ରସାରଣ ଲାଗି ଉଚ୍ଛେଦ ପ୍ରକ୍ରିୟା।
ମଠ ମନ୍ଦିର ସହିତ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଉଚ୍ଛେଦ ହେବ। ପ୍ରଥମ ପର୍ଯ୍ୟାୟରେ ତାଳତଣ୍ଡା କେନାଲ ଚାରିପାଖରେ ଥିବା ବିଭିନ୍ନ ମଠ ମନ୍ଦିରର ଉଚ୍ଛେଦ କରାଯିବ। ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନର ସର୍ଭେରେ 545 ଘର, 28 ଦୋକାନ ଘର, ସିଏମ୍ସିର 30 ଦୋକାନ, ଧର୍ମାନୁଷ୍ଠାନ ଓ କ୍ଲବ 17, ଷ୍ଟ୍ରିଚ୍ ଭେଣ୍ଡର 14 ରହିଥିବା ଜଣାପଡ଼ିଛି। ସମସ୍ତଙ୍କୁ ପ୍ରଥମେ ଥଇଥାନ କରାଯାଉଛି। ସରକାରୀ କର୍ମଚାରୀଙ୍କୁ ଦିଆଯାଉଛି ଘର ଭଡ଼ା ବାବଦ ଅର୍ଥ। ପ୍ରଥମ ଶ୍ରେଣୀ କର୍ମଚାରୀଙ୍କ ପାଇଁ 12,500 ଟଙ୍କା, ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ 10,000 ଟଙ୍କା, ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ 7,500 ଟଙ୍କା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ 5,000 ଟଙ୍କା ଘର ବାବଦକୁ ସରକାରୀ କର୍ମଚାରୀଙ୍କୁ ଭଡ଼ା ବାବଦକୁ ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ନମ୍ବର 8, ରାୟଗଡ଼ା ଦଶହଭୁଜିରେ ଅଗ୍ନିକାଣ୍ଡ, ଜଳିଗଲେ 3 ମହିଳା। ରାୟଗଡ଼ା ଡିଏଫ୍ କଲୋନୀର ଅଘଟଣ, ଗ୍ୟାସ୍ ସିଲିଣ୍ଡର ଫାଟି 3 ଜଣ ମହିଳା ଆହତ। ଏପରି ଭୟାବହ ଅଘଟଣ ଘଟିଛି ରାୟଗଡ଼ା ସହରର ଡିଏଫ୍ କଲୋନୀରେ। ସିଲିଣ୍ଡର ଫାଟି ଗୁରୁତର ଭାବେ ଆହତ ହୋଇଥିବା ମହିଳାମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଡିଏଫ୍ କଲୋନୀ ପ୍ରଥମ ଲେନ୍ରେ ଏକ ଦଶହଭୁଜି ପାଇଁ ରୋଷେଇ କାର୍ଯ୍ୟ ହେଉଥିଲା ବେଳେ ଏହି 3 ଜଣ ମହିଳା ଶ୍ରମିକ ଭାବରେ ପରିବା କାଟୁଥିଲେ। ତେବେ ହଠାତ୍ ସିଲିଣ୍ଡରର ପାଇପ୍ ଫାଟି ଗ୍ୟାସ୍ ଲିକ୍ ହୋଇଥିଲା, ଫଳରେ 3 ଜଣ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଉପସ୍ଥିତ ଲୋକେ 3 ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ନମ୍ବର 9, WHOକୁ ଚେତାବନୀ, କରୋନା ଭାଇରସ୍ ବିଶ୍ୱ ପାଇଁ ବିପଦ। ଚୀନରେ କରୋନା ଭାଇରସ୍ ଯୋଗୁଁ 1,000 ଅଧିକ ଲୋକ ମୃତ୍ୟୁର ଶିକାର ହୋଇଛନ୍ତି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧ୍ୟକ୍ଷ ମଙ୍ଗଳବାର କରୋନାକୁ ବିଶ୍ୱ ପାଇଁ ଅତ୍ୟନ୍ତ ଗମ୍ଭୀର ବିପଦ ବୋଲି କହିଛନ୍ତି। WHOର ଅଧ୍ୟକ୍ଷ ଡେଟରୋସ୍ ଆଧାନମ୍ ଘେବ୍ରୋସ୍ର ଜାଭାରାନ୍ ଜେନେଭାରେ କରୋନା ଭାଇରସ୍ ବିଷୟ ଉପରେ ଆୟୋଜିତ ଏକ ସମ୍ମିଳନୀରେ ନିଜର ବିଚାର ବ୍ୟକ୍ତ କରି ଏହି କଥା କହିଛନ୍ତି। ସେ କହିଛନ୍ତି ଚୀନରେ ଏହାର 99% ମାମଲା ସାମ୍ନାକୁ ଆସିଛି, ଏହି କାରଣରୁ ଏହା ସେହି ଦେଶ ପାଇଁ ବିପର୍ଯ୍ୟୟ ସାବ୍ୟସ୍ତ ହୋଇଛି, କିନ୍ତୁ ବିଶ୍ୱର ଅନ୍ୟ ଦେଶ ପାଇଁ ଏହା ଏକ ବଡ଼ ବିପଦ ଅଟେ ବୋଲି କହିଛନ୍ତି। ନମ୍ବର 10, ପ୍ରଥମ ଥର ପାଇଁ ସିରିଜ୍ରୁ ଖାଲି ହାତରେ ଫେରିଲେ ବୁମ୍ରାହ। ବିଶ୍ୱର 1 ୱାନ୍ ଡେ ବୋଲର ଭାରତର ଯଶପ୍ରୀତ ବୁମ୍ରାହ ଆଶ୍ଚର୍ଯ୍ୟଜନକ ରୂପେ ନିଜର ଜବରଦସ୍ତ କ୍ୟାରିୟରରେ ପ୍ରଥମ ଥର ପାଇଁ କୌଣସି ସିରିଜ୍ରେ ଖାଲି ହାତରେ ରହିଛନ୍ତି। ବୁମ୍ରାହ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ସିରିଜ୍ରେ କୌଣସି ୱିକେଟ୍ ହାସଲ କରିପାରିନାହାନ୍ତି। ଏହାଠାରୁ ଅଧିକ ଆଶ୍ଚର୍ଯ୍ୟର କଥା ଯେ ସେ ଶେଷ 6 ଦିନିକାରୁ 5 ମ୍ୟାଚ୍ରେ ୱିକେଟ୍ ହାତେଇବାର ବିଫଳ ହୋଇଛନ୍ତି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।